Hello everyone, welcome to my new another video. ତ ଆଜିର ଭିଡ଼ିଓରେ ଆମେ ଦେଖିବୁ ଆମର ଯେଉଁ ଦଶହରାରେ ଆମ କମ୍ପାନୀରେ ସବୁ ଧୁମଧାମରେ ପାଳନ କରାଯାଏ, ସେଇ ଧୁମଧାମରେ କ'ଣ ପାଳନ କରାଯାଉଛି। ଇଏ ହେଉଛନ୍ତି ଆମର ସେଇ ଓନର୍, ଯିଏକି ଆମ କମ୍ପାନୀକୁ ଏବେ ପୂଜା କରୁଛନ୍ତି। ଆପଣମାନେ ଯାହାକି ଦେଖିପାରୁଥିବେ କିଭଳି ଭାବରେ ପୂଜା କରୁଛନ୍ତି। ତ ପୂଜା ଅର୍ଚ୍ଚନା ସରିଲା ପରେ ଖିଆ ଦିଆ ସବୁ ଷ୍ଟାର୍ଟ ହେବ। ଲୋକମାନେ ସବୁ ଆସିଗଲେନି। ଏବେ ଦେଖିପାରୁଥିବେ ମୁସଲିମ ଭାଇ ଓ ଭଉଣୀମାନେ ସବୁ ଆସି ଉପସ୍ଥିତ ହେଲେନି। ଯେହେତୁ ଦୁର୍ଗା ପୂଜାଟା ଆମର ଧୁମଧାମରେ ପାଳନ କରାଯାଏ, ତ ଏଠି ସମସ୍ତଙ୍କୁ ଆମେ ଡାକିଥାଉ। ଆମ କମ୍ପାନୀର ଲୋକମାନେ ସମସ୍ତଙ୍କୁ ଡାକିଥାନ୍ତି ଏବଂ ସେମାନେ ସୁରୁଖୁରୁରେ ଆସିକି ଦର୍ଶନ କରନ୍ତି ଏବଂ ପ୍ରସାଦ ପାଇ ଯାଆନ୍ତି। ତ ସେଥିରେ ସେମାନେ ବି କିଛି ନାପସନ୍ଦ କରନ୍ତିନି। ସେମାନେ ବି ଆସିକି ଭଲରେ ଖାଇ ଖୁଆଇକି ଯାଆନ୍ତି। ଦେଖିପାରୁଥିବେ, ଏତିକ ଲୋକ ଏବେ ଭିତରକୁ ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଚପଲ ପଡ଼ିଛି। ତ ଏତିକ ଲୋକ ଯାଇଛନ୍ତି, ପୁଣି ଅନେକ ଲୋକ ନାହିଁ ପଳେଇଲେନି ଖାଇକି। ଏଇଠି ଆମେ ଏବେ ଅଫିସ୍ ଭିତରକୁ ପ୍ରବେଶ କରିବୁ। ଅଫିସ୍ ସାମ୍ନାରେ ଆମ ମ୍ୟାମ୍ ଅଛନ୍ତି, ଯାହାକି ମୋତେ ଦେଖି ବହୁତ ହି ଖୁସି ହେଇଗଲେ। ଏବଂ ଏପଟ ସାଇଡ଼୍ରେ ଆମର ପୂଜା ହେଇଛି ଅଫିସ୍। ତ ଦେଖିପାରୁଥିବେ କିପରି ଭାବରେ ପୂଜା ଅର୍ଚ୍ଚନା ହେଇଛି ଆମ ଅଫିସ୍। କାଲି ରାତିରେ ଆମେ ସଜେଇଥିଲୁ। ଏବେ ଆମ ଓନର୍ ଆସି ପହଞ୍ଚିଗଲେ। ତ ଏବେ ସିଏ ମୋତେ ବୁଝାଉଛନ୍ତି କେଉଁଠି କେଉଁଠି କ'ଣ ସବୁ ହେଇଛି, ହେଇନାହିଁ ଏବଂ ଫଟୋ ଉଠାଇବା ପାଇଁ, ସବୁ ଭଲ ଭାବରେ ଭିଡ଼ିଓ କରିବା ପାଇଁ ମୋତେ କହିଲେ। ତ ତାଙ୍କ କଥାକୁ ଆମେ ରଖିକି ଆମେ ଚାଲିଲୁ। କେଉଁଠି କ'ଣ ସବୁ କେମିତି ଚାଲିଛି ଖିଆଦିଆ, ଆମେ ବି ଟିକେ ଦେଖିବୁ। ଏ ସାଇଡ଼୍ରେ ସବୁ ନାହିଁ ଖିଆଦିଆ ଆରମ୍ଭ କରିଦେଇ ସାରିଲେନି। ୟାଙ୍କ ଖାଇବା ଦେଖିକି ନାହିଁ ମୋ ପାଟିରୁ ନାହିଁ ଲାଳ ବୋହିଲାନି। ତ ଚାଲନ୍ତୁ ଦେଖିବା। ଭିଡ଼ିଓ ବନେଇ ସାରିଲା ପରେ ଆମେ ଆଉ କ'ଣ ପାଇଁ ଛାଡ଼ିବୁ? ଆମେ ବି ଦୁଇ ତିନି ଟ୍ରିପ୍ ପକାଇଦେବୁ ଖାଇ ଖାଇ। ଆଉ ଏପଟେ ମଉସା କ'ଣ ଗୋଟେ ନେଇକି ଗଲେନି। ଏପଟେ ବୋଧେ ରୋଷେଇ ହେଉଛି। ତ ବଫେ ସିଷ୍ଟମ୍ରେ କ'ଣ ରୋଷେଇ? ଓହୋ, ଏପଟେ ଯେଉଁ ପୁରୀଟା ହେଉଛି। ଆଉ ନହେଲେ ସବୁ ହୋଟେଲରୁ ସବୁ ମଗା ହେଇଛି। ତ ସବୁ ହୋଟେଲରୁ ରେଡ଼ି ହେଇକି ଆସିଛି, କେବଳ ପୁରୀଟା ଏଇଠି ବନା ହେଉଛି। ତ ଏଇ ସବୁ କମ୍ପାନୀ ଷ୍ଟାଫ୍ ସବୁ ଖାଉଛନ୍ତି। ତ ଇଏ ହେଉଛନ୍ତି ହେମାଣ୍ଟି, ଇଏ ରେବତୀ ଦିଦି। ଏମିତି ଭାବରେ ସମସ୍ତେ ଆସିକି ଏଠି ସବୁ ଉପସ୍ଥିତ ଅଛନ୍ତି ଏବଂ ଖିଆଦିଆରେ ସବୁ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ତାଙ୍କ ଖିଆଦିଆ ଆମେ ଦେଖିଲୁ। ତ ଏବେ କେଉଁଠି କ'ଣ ଦିଆ ନିଆ ହେଉଛି, ଆମେ ସେଇଟାକୁ ଟିକେ ନଜର ପକାଇଦେବୁ। ଏଇ ସାଇଡ଼୍ରେ ବୋଧେ ଦିଆ ନିଆ ହେଉଛି। ହଁ, ଏଇ ସାଇଡ଼୍ରେ ଦିଆ ନିଆ ହେଉଛି। ଲୋକମାନେ ସବୁ ଛିଡ଼ା ହେଇଛନ୍ତି ଦେବା ପାଇଁ ବଫେ ସିଷ୍ଟମ୍ରେ। ତ ଏଇଠି ହେଇ ପୁରୀ, ଯେଉଁଟାକି ଏବେ ଛଣା ହେଇକି ଆସୁଛି ପୁରୀ। ଏଇଟା ପନିର, ପୁରୀ ସହିତ ପନିର। ତାପରେ ଏଇଟା ଦୋସା। ନାଇଁ, ସରିଗଲାନି, ପୁଣି ଆସିବ। ଏଇଟା ହେଉଛି ଚଟନି, ଏଇଟା ହେଉଛି ପଲଉ, ଏଇଟା ହେଉଛି ସାଲାଡ଼। ଏହିପରି ଭାବରେ ଏମିତି ସବୁ ଏଇ ସାଇଡ଼୍ରେ ସବୁ ରଖାଯାଇଛି। ଏଇ ସାଇଡ଼୍ରେ ଯାହା ସବୁ ଅଛି, ଏ ସାଇଡ଼୍ରେ ବି ମଧ୍ୟ ସେଇ ସବୁ ଅଛି। କାହିଁକିନା ବହୁତ ହି ଭିଡ଼ ହେଉଛି, ସେଥିପାଇଁ ଗୋଟେ ସାଇଡ଼୍ରେ କରାହେଇନି, ଦୁଇ ସାଇଡ଼୍ କରାଯାଇଛି। ତ ଦେଖିପାରୁଥିବେ କିପରି ଭାବରେ ସବୁ ଖାଇବା ସବୁ ସଜେଇକି ରଖାହେଇଛି ଏବଂ ଲୋକମାନେ ଆସିକି ଖାଇ ଖୁଆଇକି ପୁରା ଧୁମଧାମରେ ଯାଉଛନ୍ତି। ତ ଏଇ ସାଇଡ଼୍ରେ ଯେଉଁ ଆନା ସାମ୍ବର ଅଛି, ମାନେ ଭାତକୁ ଏପଟେ ଆନା କୁହନ୍ତି ଆଉ ଯେଉଁ ତରକାରୀକୁ ସାମ୍ବର କୁହନ୍ତି। ଆଉ ସେପଟେ ହେଉଛି ଦହି ଭାତ ଅଛି। ଯିଏ ଯେଉଁଟା ପସନ୍ଦ ସେ ଖାଇପାରିବ, ଯେତେ ଥର ନେଇକି ବି ଖାଇପାରିବ, କିଛି ଅସୁବିଧା ନାହିଁ। ତ ଏଇ ସାଇଡ଼୍ରେ ବି ଲୋକମାନେ ସବୁ ଅଛନ୍ତି ଖିଆଖୁଇ କରିକି ଲାଷ୍ଟରେ କଦଳୀ ଫଦଳୀ ନାହିଁ ଖାଇଲେନି। ଆମର ଏପଟେ ଖିଆଦିଆ କିଛି ହେଇନାହିଁ, ତ ଆମେ ବି ଲେଟ୍ କରିବୁନି। ଏଇଟା ଗୋଟେ କ'ଣ ଅଛି, ମୁଁ ବି ଜାଣିନାହିଁ। ୟାଙ୍କର ସବୁ ଖାଇବା ସବୁ ଭିନ୍ନ ଭିନ୍ନ ପ୍ରକାରର ରହିଥାଏ। ଏବେ ବି ଦେଖୁଛୁ ଆମେ, ସେଇ ସବୁ ଖାଇବା ସବୁ ଭିନ୍ନ ଭିନ୍ନ ପ୍ରକାରର ହେଇଛି। ଏପଟେ ବି ସବୁ ଲୋକ ବସିକି ଖାଉଛନ୍ତି। ଏ ଲୋକ କିଛି ସିଟ୍ ପାଉନାହାନ୍ତି, ସେ ଛିଡ଼ା ହେଇକି ବି ବସିକି ଖାଉଛନ୍ତି। ଏ ସାଇଡ଼୍ରେ ତ ଚେୟାର ପଡ଼ିଛି, ତାପରେ ବି ବସୁନାହାନ୍ତି। କାହିଁକି ବସୁନାହାନ୍ତି କହିଲେ, ଉଠିକି କିଏ ଆଉ କେତେ ଥର ଯିବ? ହଁ, ହାଇ ହାଇ ହାଇ। ଏପଟେ ମାଉସୀ ବସିକି ଖାଉଛନ୍ତି, ଏପଟେ ବି ସାଇଡ଼୍ରେ ବସିକି ଖାଉଛନ୍ତି। ବହୁତ ଲୋକ ବସିକି ଖାଉଛନ୍ତି, ପାଖାପାଖି 200 ଲୋକ ବସିକି ବୋଧେ ଖାଉଛନ୍ତି। ଲୋକ ବି ନା ବହୁତ ପଳେଇଲେନି। ଏପଟେ ତ ମାଉସୀ ମଉସା ମାନେ ସବୁ ବସିକି ଆରାମସେ ଖାଉଛନ୍ତି। ଏପଟେ ମାଉସୀ ନାହିଁ କ୍ୟାମେରା ଦେଖିକି ହସିଲେନି। ଛାଡ଼, ଆପଣଙ୍କର କିଛି ହେବନି। ହଁ, ଖାଇଯାଅ ଖାଇଯାଅ, କିଛି ଲାଜ କରନି। ମୁଁ ବି ଆପଣଙ୍କୁ ସପୋର୍ଟ କରୁଛି, ଖାଇଯାଅ। ମଉସା ବି ବସିକି ଖାଉଛନ୍ତି। ଯାଇକି ଆଣନ୍ତୁ ମଉସା, ଆପଣଙ୍କ ଥାଳି ନାହିଁ ଫାଙ୍କା ହେଇଗଲାନି। ହଁ, ଖିଆଦିଆ ସବୁ ଧୁମଧାମରେ ଚାଲିଛି। ହଁ, ଏପଟେ ବି ମାଉସୀ ମଉସା ମାନେ, ଛୋଟ ଛୋଟ ପିଲାମାନେ ସବୁ ଖିଆଦିଆରେ ବ୍ୟସ୍ତ ଅଛନ୍ତି। ଚଲାନ୍ତୁ ଚଲାନ୍ତୁ। ମୁଁ ବି ଏବେ ଭିଡ଼ିଓ ସମାପ୍ତ କରି ମୋତେ ବି ଏବେ ଖାଇବା ପାଇଁ ଯିବା ପାଇଁ ପଡ଼ିବ, କାହିଁକିନା ଏମାନେ ଯେଉଁ ରେଟ୍ରେ ଖାଉଛନ୍ତି, ବହୁତ ଶୀଘ୍ର ସାରିଦେବେ। ମୁଁ ଆଉ ସମ୍ଭାଳି ପାରିବିନି। ମୁଁ ଏବେ ଚାଲିଲି। ଧନ୍ୟବାଦ, ଜୟ ଜଗନ୍ନାଥ।